ଶୁଭା ନ୍ୟୁଜ୍ ରୁମ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ନ୍ୟୁଜ୍ ରୁମ୍ ଲାଇଭରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ଯେ ରକ୍ତହୀନତା ଜାଲରେ ଓଡ଼ିଶା ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ତଥ୍ୟ ଆସିଛି, ଏ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ ଯେ ବର୍ତ୍ତମାନ ଜାତୀୟ ଅସମତା ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ରିପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ଦର୍ଶାଯାଇଛି 5 ବର୍ଷରେ ଶିଶୁଙ୍କ ମଧ୍ୟରେ ବଢ଼ିଛି 19% ରକ୍ତହୀନତା, ଏବଂ ଯଦି ମହିଳାଙ୍କ କ୍ଷେତ୍ରରେ ଦେଖିବେ ତାହା 64%। ରାଜ୍ୟରେ କହିବାକୁ ଗଲେ 100ରୁ 30 ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ଏ ଚିତ୍ର ଆସିବା ନିଶ୍ଚିତ ଭାବେ ଚିନ୍ତାଜନକ, ଏଥିପାଇଁ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଯେ 2036 ମସିହାରେ ଓଡ଼ିଶା ଖାସ କରି ଦେଶର ସବୁଠୁ ବିକଶିତ ରାଜ୍ୟ ଭାବରେ ଉଭା ହେବ, କିନ୍ତୁ ଇଏ ଚିତ୍ର ଆସିବା ସେତେବେଳେ ଚିନ୍ତାଜନକ ଯେ ଯେତେବେଳେ 36 ମସିହା କଥା କୁହାଯାଉଛି, 36 ମସିହାରେ ତାହେଲେ ରାଜ୍ୟର ସ୍ଥିତି କ'ଣ ଥିବ। ଯଦି ଏଇଭଳି ଭାବରେ ସ୍ଥିତି ଲାଗି ରୁହେ ତାହେଲେ ମନେ ହେଉଛି ଯେ ନିର୍ବୁଦ୍ଧିଆ ନିର୍ବଳିଆ ରାଜ୍ୟ ହିଁ ଗଢ଼ା ହୋଇଥିବ। ଏବଂ କଥା ହେଉଛି ବର୍ତ୍ତମାନ ଯେଉଁ ସବୁ ଶିଶୁ ରହିଛନ୍ତି, ଶିଶୁମାନଙ୍କ କେବଳ ଯେ ଗ୍ରାମାଞ୍ଚଳରେ ସ୍ଥିତି ତା ନୁହେଁ, ସହରାଞ୍ଚଳରେ ମଧ୍ୟ ଏ ସ୍ଥିତି ଜାରି ରହିଛି। ମାନେ ରିପୋର୍ଟ କହୁଛି 65.6% ଗ୍ରାମାଞ୍ଚଳର ଶିଶୁମାନେ ରକ୍ତହୀନତାର ଶିକାର ହେଉଥିବା ବେଳେ ସହରରେ ତାହାର ମାତ୍ରା ରହିଛି 56.2%। ଏବଂ କଥା ହେଉଛି ଯେ ଯେଉଁ ଶିଶୁମାନେ ରହିଛନ୍ତି ସେମାନଙ୍କର ଉଚ୍ଚତା ବଢ଼ିବା ସହିତ ଓଜନ ବଢ଼ୁନାହିଁ, ଯଦିଓ ଓଜନ ବଢ଼ୁଛି କାହାର ଉଚ୍ଚତା ବଢ଼ୁନି, ବୟସ ସେହି ହିସାବରେ ବା ବୟସ ତୁଳନାରେ ସେମାନଙ୍କ ଶରୀରର ମଧ୍ୟ ଅଭିବୃଦ୍ଧି ଘଟୁନାହିଁ, ଯାହାକୁ ନେଇ ଚିନ୍ତାର ବିଷୟ। ଏ ବାବଦରେ ଆଜି ଆଲୋଚନା କରିବା, ଗ୍ରାଉଣ୍ଡକୁ ଯିବା, ସ୍ଥିତି ପରଖିବା। ଏହା ସହିତ ଆମ ସହିତ ମଧ୍ୟ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲୀପ ସୁବୁଦ୍ଧି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ବାସ୍ତବିକ କାରଣ କ'ଣ। ପ୍ରଥମେ ମାଲକାନଗିରିକୁ ଯିବା ପାଇଁ ଚାହିଁବି, ବିକ୍ରମ ଆମ ସହିତ ମାଲକାନଗିରିରୁ ଯୋଡ଼ି ହେଉଛନ୍ତି। ବିକ୍ରମ, କଥା ହେଉଛି ସରକାର ଇଏ ଅପପୁଷ୍ଟିକୁ ରୋକିବା ପାଇଁ ପୁଷ୍ଟିକର କାର୍ଯ୍ୟକ୍ରମ ଅଧିକ ମାତ୍ରାରେ କରାଯାଉଛି, ସେ ଜାତୀୟ ଖାଦ୍ୟ ସୁରକ୍ଷା କଥା କୁହନ୍ତୁ ବା ଯେକୌଣସି ପୁଷ୍ଟିକର କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଏଭଳି ଚିତ୍ର କାହିଁକି ଆସୁଛି? ନିଶ୍ଚିତ ରୂପେ ଚିନ୍ମୟୀ, ଗୋଟେ ବଡ଼ ଜିନିଷ ଯାହା ଯେ ରାଜ୍ୟ ସରକାରଙ୍କ ଦୁର୍ବଳତାକୁ ସାମ୍ନାକୁ ଆଣିଛି, କାହିଁକିନା ଅପପୁଷ୍ଟିରେ ଏବେ ରାଜ୍ୟର ସ୍ଥିତି ବହୁତ ସଙ୍ଗୀନ ରହିଛି। ଯଦି କହିବା 130 ଜଣ ଶିଶୁ ଅପପୁଷ୍ଟିରେ ଶିକାର ହେଉଛନ୍ତି, ବଡ଼ ଜିନିଷ, କାହିଁକିନା ରାଜ୍ୟ ସରକାରଙ୍କ ବଡ଼ ବଡ଼ ଯୋଜନା ଉପାନ୍ତ ଅଞ୍ଚଳରେ କାର୍ଯ୍ୟ କରୁଛି। ସବୁଠୁ ବଡ଼ କଥା ହେଉଛି ଯେ ଗ୍ରାମାଞ୍ଚଳରେ ଯଦି କହିବା 65%ରୁ ଅଧିକ ଅପପୁଷ୍ଟି ଶିକାର ହେବା ସହିତ ସହରାଞ୍ଚଳରେ ମଧ୍ୟ ପାଖାପାଖି 50%ରୁ ଅଧିକ ପୁଷ୍ଟି ଅପପୁଷ୍ଟିରେ ଶିକାର ହେଉଛନ୍ତି, ବଡ଼ ଜିନିଷ। ତା ସହିତ ଯଦି କହିବା ଉପାନ୍ତ ଅଞ୍ଚଳ ମାଲକାନଗିରି କଥା କହିବା, ମାଲକାନଗିରି ସ୍ଥିତି ମଧ୍ୟ ବହୁତ ସଙ୍ଗୀନ ରହିଛି। ଯଦି ଗତ ବର୍ଷ କଥା କହିବା 2021ରେ ଯଦି କହିବା, କେବଳ କୋରକୁଣ୍ଡା ବ୍ଲକରେ ପାଖାପାଖି 13 ଜଣ ଶିଶୁ ମୃତ୍ୟୁମୁଖରେ ପଡ଼ିଥିଲେ, କେବଳ ଅପପୁଷ୍ଟିରେ ନେଇ, ତା ସହିତ ଅନେକ ଅପପୁଷ୍ଟିରେ ଶିକାର ମଧ୍ୟ ହୋଇଥିଲେ। କେବଳ କୋରକୁଣ୍ଡା ବ୍ଲକ କଥା କହିବାନି, ବଣ୍ଡା ଘାଟି, ତାପରେ ସ୍ୱାଭିମାନ ଅଞ୍ଚଳ, ତାପରେ ଯଦି କହିବା ବିଭିନ୍ନ କୋୟା କମ୍ୟୁନିଟିର ଯେଉଁ ଗାଁ ଗୁଡ଼ାକ ଅଛି, ସେଇ ଗାଁ ଗୁଡ଼ିକ ମଧ୍ୟ ଅପପୁଷ୍ଟି ଶିକାର, ତା ସହ ମୃତ୍ୟୁ ବି ମଧ୍ୟ ପଡ଼ିଥିଲା। ଏଇ ଯେଉଁ ଅପପୁଷ୍ଟି ହେବା ଦ୍ୱାରା ଯଦି କହିବେ ଯେଭଳି ଭାବରେ ଆପଣ କହୁଥିଲେ ଯେ 2036 ମସିହାରେ ସବୁଠୁ ବିକଶିତ ରାଜ୍ୟ ହେବ ଓଡ଼ିଶା, କିନ୍ତୁ ଏଇ ଯେଉଁ ଅପପୁଷ୍ଟିରେ ଯଦି ବର୍ତ୍ତମାନ ପିଲାମାନେ ଶିକାର ହେଉଛନ୍ତି, ତାହେଲେ ସେମାନଙ୍କ ଶାରୀରିକ ବିକାଶ ହୋଇପାରିବନି, ବୟସ ବଢ଼ିବ କିନ୍ତୁ ଓଜନ କମିବ, ତା ସହିତ ଶାରୀରିକ ବିକାଶ ମଧ୍ୟ ହୋଇପାରିବନି। କିନ୍ତୁ ମାଲକାନଗିରି ଯେଉଁ ଆଦିବାସୀ ଅଞ୍ଚଳରେ କେବଳ ଶିଶୁମାନଙ୍କ ପ୍ରତି ସବୁବେଳେ ବିପଦ ହୋଇଥାଏ, ପୂର୍ବରୁ ମଧ୍ୟ ମାଲକାନଗିରି ଜିଲ୍ଲା ଜାପାନୀ ଏନ୍ସେଫାଲାଇଟିସ୍ ଭଳି ମାରାତ୍ମକ ଇଏରେ ଗତି କରିଥିଲା, ସେହି ସମୟରୁ ରାଜ୍ୟ ସରକାର ତତ୍ପର ହେବା ଥିଲା ଯେ ଶିଶୁମାନଙ୍କ ସୁରକ୍ଷା, ତା ସହିତ ମାତୃତ୍ୱ ସୁରକ୍ଷା, ମାତୃ ମାଆ ମାନେ କେମିତି ସୁରକ୍ଷିତ ରହିବା ବା ପୁଷ୍ଟି ଶିକାର ହେବେନି ଆଲୋଚନା କରିବା। ଆଦିବାସୀ ନେତା ଅଛନ୍ତି ଆମ ସହିତ, ଆଜ୍ଞା କ'ଣ କହିବେ ଯେ ଏ ଯେଉଁ ମାଲକାନଗିରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆପଣ ପ୍ରତି ଜାଗାକୁ ଯାଆନ୍ତି, କିଭଳି ରହିଛି ଅପପୁଷ୍ଟି, ଯେଉଁ ସ୍ଥିତି କ'ଣ ରହିଛି ମାଲକାନଗିରି ଜିଲ୍ଲାରେ? ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଗୋଟେ ସେଡ୍ୟୁଲ୍ ଏରିଆଟା, ତ ମାଲକାନଗିରି କଥା ନୁହଁ, ଅନ୍ୟାନ୍ୟ ଆପଣଙ୍କର ମୟୂରଭଞ୍ଜ ହଉ, ସମ୍ବଲପୁର ହଉ, ରାୟଗଡ଼ା ହଉ, ଆମେ ଆପଣଙ୍କର ଗଣମାଧ୍ୟମ ପ୍ରତିନିଧିମାନଙ୍କର ଯେଉଁ ଟିଭି ମାଧ୍ୟମରେ ହଉ, ପତ୍ରପତ୍ରିକା ମାଧ୍ୟମରେ ହଉ, ଆମେ ପଢ଼ୁଛୁ ଯେ ସବୁଠାରୁ ବେଶୀ ମାଲକାନଗିରି ଜିଲ୍ଲାରେ, ଯେ ଆପଣ କିଛି ସମୟ ପୂର୍ବେ କହୁଥିଲେ ଯେଉଁ ଜାପାନିଆନ୍ ଫ୍ଲାଇଟ୍ ହେଲା କି ଅପପୃଷ୍ଟି ଦ୍ୱାରା, ଏବଂ ଆପଣଙ୍କର ତାପରେ ପରେ ଆଉ ଗୋଟେ ଅଜଣା ରୋଗ କହିକି ଗୋଟେ ଅପପୃଷ୍ଟିର ଶିକାର ସେଇଟା, କିନ୍ତୁ ଅଜଣା ରୋଗ କହି ସେଇଟାକୁ ଗୋଟେ ବୁଝାଇ ଦେଲେ, ଆମେ ସେଇଟାକୁ ଡିମାଣ୍ଡ କରୁଥିଲୁ। ସେଇଟା ହେଉଛି ଆମର ସଦର ମାଲକାନଗିରି ବ୍ଲକ ପଦ୍ମଗିରି ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମରେ, ମାନେ ଗୋଟିଏ ସପ୍ତାହ ମଧ୍ୟରେ 15 ଜଣ ଶିଶୁ ମୃତ୍ୟୁବରଣ କରିଥିଲେ, ଏବଂ ସେମିତି ଯେଉଁ ଆମର ବଣ୍ଡାଘାଟିରେ ମଧ୍ୟ ମୃତ୍ୟୁବରଣ କରିଥିଲେ ପିଲା, ଏବଂ ବିଚିନାଞ୍ଚଳରେ ମଧ୍ୟ, କାଲିମେଳା ଅଞ୍ଚଳରେ ଆମର ନାମକୋଣ୍ଡା ବୋଲିକିରି। ତେଣୁ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେଉଁ
जेबळी आगरे जेबळी बाबरे पिलामानंकु सेवा जगाई दिया जाउतिला आपणकर शिशु विकास समिति बहुत गुरुत्वपूर्ण दे सेवा जगाउतिला एवं सेमाने दायित्व नेउतिले जो अंगनवाड़ी कर्मी माने कि जो आमर कुकेर माँ माने सेमाने पिलामानंकु किबळी खाद्य दिया जिवो पुष्टिकर खाद्य दिया जिवो से सब करतिले एबे तो वर्तमान आमे जा फेरी भी आलोचना करबा आमे सहित वरिष्ठ सांबादिक दिलीप सुबोधी मध्ये जोडी होचंती सर आपनको आलोचना को स्वागत जणा बि सर जाणबा पई चाहिबो जे वर्तमान जो चित्र सामना को आसुची ये रिपोर्ट जहा कहउची ये गोटे दारिद्र बा उत्कट दारिद्र संकेत कि निश्चित रूपे देखु केवल मलकानगिरी जो कथ कहे कोरुकोणा ब्लक अजणा रोग में पुष्टिहीनतार शिकार ही गुड़ाए शिशु अति कम दिन मरले ये केवल गोटे घटना राज्य में नुह अतीत शिमिलीपाल कोर अंचल बफर जोन में अस्तकोर पंचायत में खूब कम समय भितर 22-23 जन शिशु मृत्यु घटेला सेमती नवरंगपुर जिलार डोंगरीगुड़े अति कम दिन भितर किसी शिशु मृत्यु घटेला जोटी जोटी मृत्यु घटना सामना को आसुची से सरकार आपको पर्दा ढांकवे उद्यम करुछन्ति प्रयास करुछन्ति किंतु तार जमी आंतरिकता सहकार करिवा कथा करा जाऊ नाही जहाँफल आपणकर जो लोक मानकर जदि कह जाए जल परिमल परिच्छन्नता ए तीनोटी अवस्था जोटी परिवर्तन आसला एवं संतुलित खाद्य जोड़ी लोक माने ग्रहण कले आपणकर पुष्टिहीनता स्थितर पर घटवा दरकार घटी थाए कि आमर ये आम देखुचे वर्ष वर्ष धरी सरकार ए दिगरे उद्यम करवा नौकरी डिणीम पिटुंट किंतु तार बास्तव स्थिति किसी वर्ष पर ठीक उल्टा जमापड़ी एवं जो असमानता रिपोर्ट सामने को आई थे स्पष्ट हो रही 46% सहरांचल 56% ग्रामांचल जो पुष्टिहीनता ये पुष्टिहीनता सूचौची जे निश्चित रूपे ग्रामांचल जल परिमल परिच्छन्नता भित्तिमि दुर्बल अच्छी लोक मैंने संतुलित खाद्य खाऊना लोक मान दारिद्रता निश्चित रूपे अदेखा भाव में बढ़ी बढ़ी चली एवं एबे देखु गोटे गोड़ गोदरा आ गोटे गोड़ पोलियो ठीक सेमी गोटे दिगरे आम देखुचे मेद बहुलता जो लोक मैंने संघर्ष पैसा खर्च कर चिकित्सा हो गोटेपटे देखुचे जे माल न्यूट्रिशन जी उच्चता हवा कथा उच्चता अनुजाई जी ओजन रहा कथा तार रोनी समन्वित शिशु विकास प्रकल्प जो केन्द्र प्रायोजित कार्यक्रम ये वर्ष वर्ष धरिकी चली ग्रामांचल स्थिति रे परिवर्तन ढेर परिवर्तन अणाजा कथा ये जल परिमल मिशन कार्यकारी एवं स्वच्छता गोटे मिशन मोड्रे कार्य किंतु आपण तृणमूल स्तर जो कर्मचारी मैंने रही सेठी राज्य सरकार जो प्रकार भित्तिमि विकास करवा कथा जो प्रकार खाद्य निरापत्ता को निश्चितता करवा कथा से यही दुईटा दिगरे से गुरुतर त्रुटि रही दारिद्रता गोटे बड़धरण त्रुटि एवं द्वितीय कथा हूँ पुष्टि मानने संतुलित खाद्य लोक मैंने ठीक ढंग से पाई ना एवं जल परिमल परिच्छन्नता ये ग्रामांचल सठिक भाव में पहुंचे लोकों भितर सचेतनतार अभाव रोचे आउ जो कर्मचारी मैंने रही प्रशासनिक स्तर में व्यवस्थित ढंग से स्वास्थ्य विभाग में सठिक भाव से आंतरिकतार लोकों पाखे केमती लोकों स्वार्थ में कम कर दिग्वे कम करना परवर्त समय फेर आपोर रू मास्टर शरीर में आम प्रतिनिधि जोड़ी होती मास्टर सरिनम केउंझर रे केमती स्थिति देखुचंती नेहाते बारे चिन्मय देखंतु केन्दुझर मध्ये एक आदिवासी अंचल जोटारे कि आप जो रक्तहीनता कथा कहले जेहेतु आदिवासी उपांत अंचल केन्दुझर रे भरपूर अच्छी आज मध्य केन्दुझर रे एमती जगह अच्छे जोटि मानने कौन सी गाड़ी जापनी हूँ जो आम जो आंबुलांस जापारे जो स्थल स्वास्थ्य प्रति पूरा विपर्यस्त अच्छी से जगार आपत देखते अंगनवाड़ी ना गोटे गोटे एमती जगह अच्छी जो जगह आज पर्यटन अंगनवाड़ी ना एणु से आज अपपुष्ट शिकार होती छोट छोट शिशु एवं बहुत आम आगुरी अगस्त मध्यम आम न्यूज मध्यम बहुत देखु केन्दुझर किप भाव में हो अपपुष्टर शिकार होती गोटे गोटे गाँ पूरा हूँ अपपुष्टर शिकार हो आसिक आज केन्दुझर आसिक दिल्ली में मैंने चहल पकई केन्दुझर रोचे खबर एवं ये जदि अपपुष्ट शिकार होती रक्तहीनता किसी विचित्र कथ नुहे तेज आम गहने अच्छा आम जो समाजसेवी अच्छा सीधा साल प्रतिक्रिया ना कौन कौन से कौन कहे आप जो रक्तहीनता विषय जो आदिवासी अंचल जो रक्तहीनता कौन देखो केन्दुझर जिला एक आदिवासी बहुत जिला केन्दुझर अधिकांश लोक उपांत एरिया बसवास करती आउ रक्तहीनता कथा जदि कहुए प्राय गाँव में अंगनवाड़ी सेंटर नाई से सचेतन एनएम सेंटर नाई लोक नबड़ा ठार्ठी चित्र आहरी भयंकर अच्छी
ଏଠି ଅପପୃଷ୍ଟିରେ ଛୁଆ ମରୁଛନ୍ତି, ମାଆ ମୃତ୍ୟୁହାର ମଧ୍ୟ ଅଧିକ ଅଛି, ଆଉ ରକ୍ତହୀନତା ମଧ୍ୟ ଦେଖାଯାଉଛି। ଆପଣ ଯଦି ଦେଖିବେ କେଉଁଝର ଜିଲ୍ଲାରେ ଏକମାତ୍ର ବଡ଼ ହସ୍ପିଟାଲ କେଉଁଝର ଡିଷ୍ଟ୍ରିକ୍ଟ ହସ୍ପିଟାଲ, ସେଠି ବ୍ଲଡ୍ ବ୍ୟାଙ୍କର ମଧ୍ୟ ଘର ନାହିଁ, ସୁବିଧା ନାହିଁ। ତେଣୁକରି ଆମେ ଯେଉଁଠି ହେଡ଼କ୍ୱାର୍ଟରରେ ପାଉନେ ସୁବିଧା, ସେଠି ଉପାନ୍ତ ଏରିଆକୁ ଦୁଃସ୍ୱପ୍ନ ବୋଲି ମୁଁ ଅନୁଭବ କରୁଛି। ଯଦି ସରକାର ଚିନ୍ତା କରୁଛନ୍ତି କେଉଁଝର ଜିଲ୍ଲାରେ ଅପପୃଷ୍ଟି ରୋକିବା ପାଇଁ କିମ୍ବା ଶିଶୁ ମୃତ୍ୟୁହାର ରୋକିବା ପାଇଁ କିମ୍ବା ମାତୃ ମୃତ୍ୟୁହାର ରୋକିବା ପାଇଁ, ଯେଉଁ ଉପାନ୍ତ ଏରିଆରେ ଆଦିବାସୀମାନଙ୍କ ପାଇଁ ଯେଉଁ ଯୋଜନା ଆସୁଛି, ସେ ଯୋଜନାକୁ ସଠିକ୍ ଢଙ୍ଗରେ ପହଞ୍ଚାଇବାର ଦରକାର ଅଛି। ଆଜି ପର୍ଯ୍ୟନ୍ତ ଏମିତି ଗାଁ ଅଛି, ଆମ୍ବୁଲାନ୍ସ ଯାଇପାରୁନାହିଁ ଆଦିବାସୀ ଅଧିଷ୍ଠିତ ଅଞ୍ଚଳକୁ, ଏବଂ ରାସ୍ତାଘାଟ ମଧ୍ୟ ନାହିଁ। ସେଠି ସ୍ୱାସ୍ଥ୍ୟ ଅବସ୍ଥା ଚିନ୍ତା କରିବା ଦୁଃସ୍ୱପ୍ନ। ତେଣୁ ଏଇ ଯେଉଁ ଯୋଜନାମାନ ଆସୁଛି, ବିଭିନ୍ନ ପ୍ରକାର ଯୋଜନା ସରକାରଙ୍କର ଆଦିବାସୀମାନଙ୍କ ପାଇଁ, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଅଛି, ଏବଂ ଲୋକଙ୍କୁ ଆୱାରନେସ୍ କରାଇବାର ଅଛି। ତାପରେ ତା ହେଲେ ଯାଇ ଶିଶୁ ମୃତ୍ୟୁହାର କିମ୍ବା ପରବର୍ତ୍ତୀ ସମୟରେ ଆପଣ ପାଖକୁ ଫେରିବେ ଆଲୋଚନା କରିବା। ମାଲକାନଗିରିରୁ ବିକ୍ରମ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ବିକ୍ରମ, କଥା ହେଉଛି ଯେଉଁଠି ବାରମ୍ବାର ରାଜ୍ୟ ସରକାର କହୁଛନ୍ତି ବିକାଶର ଭାତ ହାଣ୍ଡି ରାଜ୍ୟକୁ, ତାହେଲେ ଯଦି ବିକାଶର ଭାତ ହାଣ୍ଡିରୁ ଏଭଳି ଚିତ୍ର ସାମ୍ନାକୁ ଆସିବ, ଏ ତ ନିଶ୍ଚିତ ଭାବରେ ଚିନ୍ତାଜନକ। ହଁ, ନିଶ୍ଚିତ ରୂପେ ଚିନ୍ତାଜନକ। କାହିଁକିନା ଯଦି କହିବା, ଦେଖନ୍ତୁ ମୁଁ ମାଲକାନଗିରି କଥା ଯେମିତି କହୁଥିଲି ଯେ ବଣ୍ଡାଘାଟି ତା ସହିତ ସ୍ୱାଭିମାନ ଅଞ୍ଚଳ ଦୁଇଟି ବଡ଼ ଉପାନ୍ତ ଅଞ୍ଚଳ, ଆଉ ରାଜ୍ୟ ସରକାର ପାଇଁ ସବୁବେଳେ ବଡ଼ ଚ୍ୟାଲେଞ୍ଜ ରହିଥାଏ ଏଇ ଦୁଇଟି ଅଞ୍ଚଳ। ଆଉ ଦୁଇଟି ଅଞ୍ଚଳରେ ଯଦି କହିବା, ଶିଶୁ ସୁରକ୍ଷା ଯୋଜନା ସମ୍ପୂର୍ଣ୍ଣ ଭାବେ କାମ କରୁନାହିଁ, ବିଭିନ୍ନ ଜାଗାରେ ଅଙ୍ଗନବାଡ଼ି ନାହିଁ, ଆଉ ଯେଉଁ ଜାଗାରେ ଅଙ୍ଗନବାଡ଼ି ଅଛି ସେ ଅଙ୍ଗନବାଡ଼ି ମାଧ୍ୟମରେ ଯେଉଁ ପିଲାମାନଙ୍କୁ ବା ମାତୃତ୍ୱ ମାଆମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା କଥା, ସେଥିରେ ମଧ୍ୟ ଅବହେଳା ହେଉଛି। ବିଭିନ୍ନ ସମୟରେ ମାଲକାନଗିରି ଜିଲ୍ଲାରୁ ଏଇ ଦୁଇଟି ଅଞ୍ଚଳ, ବିଶେଷ କରି ବଣ୍ଡାଘାଟି ଆଉ ସ୍ୱାଭିମାନ ଅଞ୍ଚଳରୁ ବିଭିନ୍ନ ସମୟରେ ଛତୁଆ ଦୁର୍ନୀତି ସାମ୍ନାକୁ ଆସୁଛି। ତା ସହିତ ଯେଉଁ ପ୍ରତି କିଛି ଦିନ ବ୍ୟବଧାନରେ ଯେଉଁ ଅଣ୍ଡା ଦିଆଯାଏ କିମ୍ବା ଫଳ ସବୁ ଦିଆଯାଇଥାଏ, ସେଥିରେ ମଧ୍ୟ ଦୁର୍ନୀତି ଦେଖାଯାଉଛି। ବଣ୍ଡାଘାଟିରେ କିଛିଦିନ ପୂର୍ବରୁ ପାଖାପାଖି 6 ମାସ ଧରି ସେମାନଙ୍କୁ ଯେଉଁ କ୍ଷୀର ଦେବା କଥା, ଯେଉଁମାନେ ଆମିଷ ଖାଆନ୍ତିନି, ଯେଉଁ ଛୋଟ ଛୋଟ ପିଲାମାନେ ବା ମାଆମାନେ ଆମିଷ ଖାଆନ୍ତିନି, ସେମାନଙ୍କୁ କ୍ଷୀର ଦେବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା, କିନ୍ତୁ ସେଥିରେ ମଧ୍ୟ ବିଚ୍ୟୁତି ଦେଖାଗଲା। ଏମିତି ବିଭିନ୍ନ କଥା ଯଦି କହିବା, ଯେ ଛତୁଆ ଯୋଗାଣରେ ପ୍ରତି ସିଡ଼ିପିଓମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି, ଆଉ ଦୁର୍ନୀତି ଦେଖାଯାଉଛି। ପୁଷ୍ଟିକର ଖାଦ୍ୟ ଯେଉଁ ଦେବା କଥା, ସେଥିରେ ମଧ୍ୟ ଦୁର୍ନୀତି ଦେଖାଯାଉଛି। ବିଶେଷ କରି ଯଦି କହିବା ପୁଷ୍ଟି ସାଧନ କେନ୍ଦ୍ର ଯେଉଁ ମାଲକାନଗିରି ଅଛି, ସେଥିରେ ମଧ୍ୟ ବ୍ୟାପକ ଦୁର୍ନୀତି ହେବାର ସାମ୍ନା କରୁଛି। ଏସବୁ ସ୍ଥିତି ଯେଉଁ ରହୁଛି, ଦୁର୍ନୀତି ଯେଉଁ ରହୁଛି, ସେଥିପାଇଁ ପିଲାମାନଙ୍କ କ୍ଷେତ୍ରରେ ପୁଷ୍ଟି ସାଧନ କ୍ଷେତ୍ରରେ ବିଚ୍ୟୁତି ଦେଖାଯାଉଛି। ପୁଣି ଫେରିବି ସେ ଆଦିବାସୀ ନେତାଙ୍କ ସହିତ ପାଖକୁ, ଆଜ୍ଞା କ'ଣ କହିବେ, ଏ ଯେଉଁ ବିଭିନ୍ନ ଅଞ୍ଚଳ ବଣ୍ଡାଘାଟି କଥା କହିବା କିମ୍ବା ସ୍ୱାଭିମାନ ଅଞ୍ଚଳ ବା ବିଭିନ୍ନ ଯେଉଁ କୋୟା ଗାଁ ସବୁ ଅଛି, ଯେଉଁମାନେ କି ଉପାନ୍ତ ଅପହଞ୍ଚ ଇଲାକା ରହିଛି, ସେଇ ଅଞ୍ଚଳମାନଙ୍କରେ ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟ କରୁନାହିଁ। ଯଦି କାର୍ଯ୍ୟ କରୁଛି, ସେମାନଙ୍କୁ ଯେଉଁ ପୁଷ୍ଟିକର ଖାଦ୍ୟ ପିଲାମାନଙ୍କୁ ଯୋଗାଇ ଦିଅନ୍ତି, ମାଆମାନଙ୍କୁ ଯୋଗାଇ ଦିଆଯାଉନି। ନିଶ୍ଚିତ ଭାବରେ ଯେଉଁ ଆପଣ ଯେଭଳି କଥା କହୁଥିଲେ, ମାଲକାନଗିରି ଜିଲ୍ଲା ଗୋଟେ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ, ତ ଏଠି ପ୍ରାୟତଃ ଆପଣଙ୍କର 80% ଆମର କୋୟା ଜନଜାତିର ଲୋକ ଆମେ ବସବାସ କରୁ। ତ ପ୍ରାୟତଃ ଗାଁରେ ଆପଣ ଦେଖୁଥିବେ ଅପପୃଷ୍ଟିର ଶିକାର, ସବୁ ଜାଗାରେ ଅପପୃଷ୍ଟିର ଶିକାର। ଆପଣଙ୍କର କଟାପେରିଆ କଥା ନୁହଁ, ବର୍ତ୍ତମାନ ସହରର ଯେଉଁ ସ୍ଲିମ୍ ଏରିଆ ଯାକ ରହିଛି, ଆମର ଯେଉଁ ଆଦିବାସୀ ଭାଇମାନେ ରହିଛନ୍ତି, ସେ ଜାଗାରେ ମଧ୍ୟ ଅପପୃଷ୍ଟିର ଶିକାର ହେଉଛନ୍ତି। ପ୍ରାୟତଃ ପିଲାମାନେ ଦେଖୁଥିବେ ପୁରା ସରୁ ଏବଂ ପତଳା ହେଇକିରି ଯେଭଳି ଭାବରେ ରହୁଛନ୍ତି, ସେ ହେଉଛି ଅପପୃଷ୍ଟିର କାରଣ। ତେଣୁ ଯେଉଁ ଆପଣ କହୁଥିଲେ ଯେଉଁ ଶିଶୁ ବିକାଶ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ସମ୍ପୂର୍ଣ୍ଣ କାମ କରୁନାହିଁ, ବିଲକୁଲ ବନ୍ଦ, ବର୍ତ୍ତମାନ ବନ୍ଦ କହିବାକୁ ଗଲେ, ମାନେ 30% ମଧ୍ୟ କାମ କରୁନାହିଁ, ଖାଲି ନାଁକୁ ମାତ୍ର। ଏବଂ ସେମାନେ ତାଙ୍କର ଯେଉଁ ଘର ସଜାସଜି ବେଶ ପୋଷାକରେ ହିଁ ତାଙ୍କର ସୀମିତ କରୁଛନ୍ତି, ଯେ ପିଲାକୁ କିଭଳି ଯତ୍ନ ନେବେ କ'ଣ କରିବେ ସେଭଳି କିଛି ସେମାନେ ଆଖି ଦୃଶ୍ୟ ଦେଉନାହାନ୍ତି। ଆମେ ବିଭିନ୍ନ ସମୟରେ ଆମେ ବହୁବାର CDPO-ମାନଙ୍କୁ ଅଙ୍ଗନବାଡ଼ିମାନଙ୍କୁ ମଧ୍ୟ ତାଗିଦ କରିଛୁ ଯେ ଅପପୁଷ୍ଟିର କାରଣ କେବଳ ଏ ଶିଶୁ ବିକାଶ ପାଇଁ। ଯଦି ବା ସେମାନେ ଫେରିବେ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ସୁକିନ୍ଦାରୁ ସୁଶାନ୍ତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ବର୍ତ୍ତମାନ ଆପଣ ସ୍ଥାନୀୟ ଅଞ୍ଚଳରେ ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି ଜିଲ୍ଲାରେ? ଦେଖନ୍ତୁ ଚିନ୍ମୟୀ, ଯାଜପୁର ସୁକିନ୍ଦା ଯେଉଁ ନଗଡ଼ା ଅଛି, ନଗଡ଼ା ଯେ ବିଶ୍ୱ ମାନଚିତ୍ରରେ ଥିଲା, ସେ ନଗଡ଼ାର ଚିତ୍ର ଭିନ୍ନ। କ'ଣ ଭିନ୍ନ ବୋଇଲେ, ରକ୍ତହୀନତା ଅପପୃଷ୍ଟିକ ଖାଦ୍ୟ ଅନେକ ଶିଶୁ ନଗଡ଼ା ବୋଲି ନୁହେଁ, ନଗଡ଼ା ଅଞ୍ଚଳରେ ଅନେକ ଜାଗାରେ ମୃତ୍ୟୁବରଣ କରୁଛନ୍ତି। ଏଠି ସିଧାସଳଖ ଜଣେ ଭାଇ ଅଛନ୍ତି, ପଚାରିବୁ ବର୍ତ୍ତମାନ ନଗଡ଼ାର ସ୍ଥିତି, ବର୍ତ୍ତମାନ ଯେଉଁ ଅପପୃଷ୍ଟିକ ଖାଦ୍ୟରେ ମୃତ୍ୟୁବରଣ କରୁଛନ୍ତି, କ'ଣ କେମିତି ପ୍ରକୃତର ରହସ୍ୟ କ'ଣ ନଗଡ଼ାର? ନଗଡ଼ା ବିଶ୍ୱ ମାନଚିତ୍ରରେ ନିନ୍ଦିତ ହେଲା ସତରେ, କିନ୍ତୁ ଏଠି ଲୋକମାନଙ୍କୁ, ଆଦିବାସୀ ଯେଉଁ ନଗଡ଼ାର ଲୋକ ଅଛନ୍ତି, ସେମାନଙ୍କୁ ସଚେତନତାର ଅଭାବ ରହୁଛି।
ସେମାନେ ଶିକ୍ଷିତ ନୁହନ୍ତି, ସେମାନଙ୍କୁ ସଚେତନତା କଲେ ନିଜ ସ୍ୱାସ୍ଥ୍ୟ କେମିତି, ଅଙ୍ଗନବାଡ଼ି କେନ୍ଦ୍ର ଦିଦି ଅନ୍ୟମାନେ କି ହେଲ୍ଥ କ୍ୟାମ୍ପ କରିକି ସଚେତନତା କଲେ ସେମାନେ ପ୍ରକୃତ ସ୍ୱାସ୍ଥ୍ୟର ଅର୍ଥ ବୁଝିବେ। ତାଙ୍କର ସଚେତନତା ନାହିଁ, ଛତୁଆ ଅପପୁଷ୍ଟି ପାଇଁ ଶିଶୁମାନଙ୍କୁ ଖାଦ୍ୟ ଠିକ୍ ସେ ମାନେ ଠିକ୍ ଭାବରେ ସେମାନେ କେମିତି ତା'ର ୟୁଜ୍ ଜାଣିନାହାନ୍ତି। ସେମାନେ ଏବେ ବି ତାଙ୍କର ସେ ଜଙ୍ଗଲ ଖାଦ୍ୟ ଖାଇବେ, ଚିତରାଣି ପିଇବେ, ତେଣୁ ସେମାନେ ସଚେତନତାର ସ୍ୱାସ୍ଥ୍ୟ ବିଭାଗର ଆବଶ୍ୟକତା ପଡ଼ୁଛି, ଯାହାଫଳରେ ଏବେ ବି କୁପୋଷଣର ଶିକାର ହେଉଛନ୍ତି। ତେଣୁ ଏହା ନିନ୍ଦନୀୟ ଘଟଣା ଗୋଟେ ଯେ ବର୍ତ୍ତମାନ କୁପୋଷଣରେ ଶିକାର ହେଉଛନ୍ତି ସେ ନଗଡ଼ାବାସୀ, ସୁକିନ୍ଦାବାସୀ, ଯାଜପୁର ସମେତ ଭାତ ଲୁଣ ସାଗରରେ ଜୀବନ ବିତାଉଛନ୍ତି। କିଛି ଦିନ ପୂର୍ବରୁ ନଗଡ଼ାର ଲଗ୍ନ ଚିତ୍ର ଲିଭି ନାହିଁ, କିନ୍ତୁ ପୁଣି ବର୍ତ୍ତମାନ କଂସ ପଞ୍ଚାୟତର ଯେଉଁ କଂସ ବିଟି ମଲାର ସାହିର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। 9ଟି ପରିବାର କୁପୋଷଣରେ ଶିକାର ହୋଇଛନ୍ତି, ଅପପୃଷ୍ଟିକ ଖାଦ୍ୟ ଖାଇ। କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଏ କେବଳ ଯେ ମା ଏବଂ ଶିଶୁ ରକ୍ତହୀନତାର ଶିକାର ହେଉଛନ୍ତି ତା ନୁହେଁ, କିଶୋରୀମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ମାତ୍ରାଧିକ। ଦେଖନ୍ତୁ ଚିନ୍ମୟୀ, ମା ଏବଂ ଶିଶୁ ଅନେକ ମଧ୍ୟ ରକ୍ତହୀନତାରେ ଶିକାର ହେଉଛନ୍ତି, କାହିଁକି ନା ଅପପୃଷ୍ଟିକ ଖାଦ୍ୟ ଖାଇ ବଞ୍ଚିଛନ୍ତି ସେମାନେ। ନା ଏଠି ସ୍ୱାସ୍ଥ୍ୟ ବିଭାଗ ପହଞ୍ଚୁଛି, ନା ଏଠି ସରକାର ପହଞ୍ଚୁଛି, ନା ସ୍ଥାନୀୟ ପ୍ରଶାସନ ପହଞ୍ଚୁଛି। ଯେଉଁ କହିଲେ ଅଙ୍ଗନବାଡ଼ି କର୍ମୀ କଥା ଯେଉଁ ଭାଇ ଉଠେଇଲେ, ନା ଅଙ୍ଗନବାଡ଼ି କର୍ମୀ ମାନେ ପହଞ୍ଚୁଛନ୍ତି, ଏଠି କେହି ପହଞ୍ଚୁ ନାହାନ୍ତି। ତେଣୁ ଭାତ ଲୁଣ ଶାଗ ଓ ବଣର ଫଳମୂଳ ଖାଇ ବଞ୍ଚୁଛନ୍ତି ନିରୀହ ଯୋଉ ଅଛନ୍ତି ଜୁଆଙ୍ଗ ମାନେ, ନିରୀହ ଆଦିବାସୀ ମାନେ ସେଥିରେ ଶିକାର ହେଉଛନ୍ତି ରକ୍ତହୀନତାରେ। ସନ୍ତୋଷ ଟିକେ ଅଟକାଇବି, ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲୀପ ସୁବୁଦ୍ଧି ସାର ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବୁ ଯେ କେବଳ ଯେ ମାତୃ ଆଉ ଶିଶୁମାନଙ୍କ କ୍ଷେତ୍ରରେ ଏହା ଯେ ବା ରକ୍ତହୀନତାର ଶିକାର ହେଉଛନ୍ତି ଏମାନେ ତା ନୁହେଁ, ଯଦି କିଶୋରୀମାନଙ୍କ ଅବସ୍ଥା କଥା ଦେଖିବେ ତାହେଲେ ଏହା ମାତ୍ରାଧିକ ହେଉଛି। ଆଉ ଯଦି କିଶୋରୀ ଅବସ୍ଥାରେ ଏମାନଙ୍କ ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ ନ ଆସିବ ତାହେଲେ ନିଶ୍ଚିନ୍ତ ଭାବରେ ମା ହେବା ପରେ ଏମାନେ ପୁଷ୍ଟିହୀନତାର ଶିକାର ହେବେ, ଆଉ ଯେଉଁ ନବଜାତକକୁ ଜନ୍ମ ଦେବେ ସେ ମଧ୍ୟ ଅପପୁଷ୍ଟିର ଶିକାର ହେବ। ନାଇଁ, ଆପଣ ଠିକ୍ କଥା କହିଛନ୍ତି ଯେ ଉତ୍ତର ପିଢ଼ି ବର୍ତ୍ତମାନ ନିର୍ବୁଦ୍ଧିଆ ହେଉଛି ଆଉ ନିର୍ବଳୁଆ ହେଉଛି। ଆମେ ନିର୍ବୁଦ୍ଧିଆ ଆଉ ନିର୍ବଳୁଆ ଲୋକଙ୍କୁ ନେଇ କେମିତି ସମୃଦ୍ଧ ଓଡ଼ିଶା ପରିକଳ୍ପନା କରିବା ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ଏଇଠି ଆମେ ଲୋକମାନଙ୍କ ପାଖରେ ଆମ ନିଜର ଉତ୍ତରଦାୟିତ୍ୱଟାକୁ ନିର୍ବାହ କରିପାରୁନାହାନ୍ତି ଏବଂ ଆମର ଗ୍ରାମାଞ୍ଚଳର କୌଣସି ଭିତ୍ତିଭୂମି ନାହିଁ, ଏବଂ ଗୋଟିଏ ଦିଗରେ ଦେଖୁଛେ ଦାରିଦ୍ର୍ୟର ହାର ବି ବଢ଼ି ବଢ଼ି ଯାଇଛି, ଏବଂ ତା ସହିତ ଆମେ ଯେଉଁ ପ୍ରକାର ବିକାଶ ଏବେ ଦେଖୁଛେ ସେଇଟା ତାକୁ ସଠିକ୍ ବିକାଶ ବୋଲି କୁହାଯାଇପାରୁନାହିଁ। ଆପଣଙ୍କର ଏବେ ବି ଲୋକମାନଙ୍କ ପାଖରେ ପାନୀୟ ଜଳ ବ୍ୟବସ୍ଥା ସମସ୍ତଙ୍କ ପାଖରେ ନାହିଁ, ଏବଂ ସମସ୍ତଙ୍କ ପାଖରେ ପରିମଳ ବ୍ୟବସ୍ଥା ପହଞ୍ଚିନି, ଏବଂ ସମସ୍ତଙ୍କ ପାଖରେ ପର୍ଚେସିଂ କ୍ୟାପାସିଟି ବି ନାହିଁ, ଏବଂ ସମନ୍ୱିତ ମାତୃ ସ୍ୱାସ୍ଥ୍ୟ ଶିଶୁ ବିକାଶ ଯୋଜନା ପ୍ରକଳ୍ପ ଯେଉଁ କାର୍ଯ୍ୟକାରୀ ହେଉଛି ଜିଲ୍ଲାଗୁଡ଼ିକରେ ସେ ମଧ୍ୟ ଠିକ୍ ଢଙ୍ଗରେ ଠିକ୍ ବାଟରେ ଯାଇପାରୁନାହିଁ, ଯାହାଫଳରେ ଆପଣଙ୍କର କିଶୋରୀମାନଙ୍କ ଭିତରେ ଦେଖନ୍ତୁ ଯେ ବଡ଼ କଥା ହେଉଛି ଯେ କମ୍ ବୟସରୁ ବିବାହ ଯେଉଁ ନାବାଳକ ବିବାହ କରିଦିଆଯାଉଥିଲା ତାକୁ କଡ଼ାକଡ଼ି ଭାବରେ ରୋକିବା ପାଇଁ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଲେ ବି ଶତ ପ୍ରତିଶତ ଭାବରେ ଏପର୍ଯ୍ୟନ୍ତ ସଫଳ ହୋଇପାରୁନାହାନ୍ତି, ଯାହାଫଳରେ ଗୋଟେ କମ୍ ବୟସର କିଶୋରୀ ରକ୍ତହୀନତାକୁ ବହି ସିଏ ଯେତେବେଳେ କମ୍ ବୟସରେ ମା ହେଉଛି ସିଏ ମଧ୍ୟ ଗୋଟେ ପୁଷ୍ଟିହୀନତାର ଗୋଟେ ପ୍ରସବ କରୁଛି, ଏବଂ ଯାହାଫଳରେ ତା'ର ଉତ୍ତର ପିଢ଼ି ମଧ୍ୟ ନିର୍ବଳୁଆ ଆଉ ନିର୍ବୃଦ୍ଧିଆ ଭାବରେ ସଂସାର ଦେଖୁଛି। ଏଇ ଯେଉଁ ଦାରିଦ୍ର୍ୟର ଯେଉଁ ଚକ୍ର ଘୁରୁଛି ଏ ଚକ୍ର ଭିତରେ କେବଳ ମାଲକାନଗିରି ଆଉ ମୟୂରଭଞ୍ଜ ଯେ ରହୁଛି, କେନ୍ଦୁଝର ଯେ ରହୁଛି ସେ କଥା ନୁହଁ, ସାରା ଓଡ଼ିଶା ମଧ୍ୟ ଏଥିରେ ଜର୍ଜରିତ, ଏବଂ ଓଡ଼ିଶାର ସହରାଞ୍ଚଳର ଚିତ୍ର ଗ୍ରାମାଞ୍ଚଳର ଚିତ୍ର ଏ ଭିତରେ ବିଶେଷ କିଛି ଫରକ ପଡ଼ୁନି। କଥା ହେଉଛି ପଇସା ଥିବା ବାଲା ଆଉ ନଥିବା ବାଲା, ଯେଉଁ ଜଣେ ଭାଇ କହିଲେ ଯେ ସଚେତନତାର ଅଭାବ, ଆମେ ସଚେତନତାର ଅଭାବ କହିକି ଲୋକଙ୍କ ଉପରେ ଥୋପ ଦେଇକି ଚୁପ୍ ବସିବା ଉଚିତ ନୁହଁ। ଏଇଠି ଭିତ୍ତିଭୂମି ନାହିଁ, ଯଦି ଭିତ୍ତିଭୂମି ନାହିଁ, ଯଦି ପିଇବା ପାଇଁ ପାଣିର ବ୍ୟବସ୍ଥା ନାହିଁ ବା ପାଇପ୍ ଜଳ ନାହିଁ ବା ସ୍ୱଚ୍ଛ ଜଳ ନାହିଁ, ତାହେଲେ ଆମେ ଲୋକଙ୍କୁ ସଚେତନତା ହେଇନି ବୋଲି କେମିତି କହିବା। ସେଠି ଆମର ଲୋକମାନଙ୍କ ପାଖରେ ପିଇବା ପାଣି ନାହିଁ, କେଉଁଠି ଯିବା ପାଇଁ ରାସ୍ତା ନାହିଁ, କେଉଁଠି ଡାକ୍ତର ନାହିଁ, କେଉଁଠି ANM ନାହିଁ। ଆମେ ଏଇଠି କହୁଛେ ଯେ ଅଙ୍ଗନବାଡ଼ି କେନ୍ଦ୍ରର ଦୋଷ ଦେଉଛେ, ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ 6-6ଟା ଦାୟିତ୍ୱ, କିନ୍ତୁ ସେମାନଙ୍କ ପାଖରେ ଯେତିକି ସାଧନ, ଯେତିକି ପ୍ରଶିକ୍ଷଣ, ଯେତିକି ଭିତ୍ତିଭୂମି, ସେ ତା ଚିନ୍ତା କଲେ ଆପଣ ମାନେ ମଥା ଘୁରେଇ ଯିବା ଭଳିଆ ପରିସ୍ଥିତି। ଏବେ ସାର୍ ଟିକେ ଅଟକାଇବା ପାଇଁ ଚାହିଁବି, ଆମ ସହିତ ବର୍ତ୍ତମାନ ବିଶେଷଜ୍ଞ ଶ୍ରୀଯୁକ୍ତ ରତ୍ନାକର ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ ଜଣାଇବି। ଶ୍ରୀଯୁକ୍ତ ପାଣିଗ୍ରାହୀ, କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ନିଶ୍ଚିନ୍ତ ଭାବରେ ଚିନ୍ତାଜନକ। ଯେତେବେଳେ ଆମେ 2036ର କଥାକୁ ଆକଳନ କରୁଛେ ବା ଦୂରଦୃଷ୍ଟିରେ ଦେଖୁଛେ ଆମେ ଦେଶର ପ୍ରଥମ ରାଜ୍ୟ ଭାବରେ ଉଭା ହେବା, କିନ୍ତୁ ବିକାଶର ଭାତହାଣ୍ଡିର ଏ ଚିତ୍ର କହୁଛି ଯେ ଆଜି ବି ରକ୍ତହୀନତାର ଶିକାର ହେଉଛନ୍ତି ମାନେ 5 ବର୍ଷରେ 14% ଶିଶୁ।
नमस्कार चिन्मय धन्यवाद मत आलोचन भाग आपण जहाँ कहिले निश्चित भाव एक उद्वेगजनक परिस्थिति शताब्दी ओडिशा रो जहाँ कराल चित्र आपण तो ऑलरेडी उपस्थापन कर सारी स्थिति प्रकृत भयावह केवल जे शिशु या पीड़ित या नुहे आमर जो किशोरी मान अच्छा जो एडोलेसेंट वुमेन कहूचे जो मैंने आगामी पीढ़ीर दायित्व अच्छा तो से मानते जो पुष्टिहीनता लक्षण पाई 64% पाखापाखि 164 आमर किशोरी मानक रक्तहीनतार शिकार अच्छा तो ये गोटे भारी चैलेंजिंग परिस्थिति किंतु खाली जे एटा समस्या अच्छी कहले हबनी आमर जदि आप्रोच रे देखिबे आमर संबल कथा एबे टिके समय पूर्वरु आमर वरिष्ठ सांबादिक कहुतिले जो परिस्थिति अच्छी आंगनवाड़ी बा आशार काम सेटा तो निश्चित भाव गोटे ग्राउंड रियालीटी आमको मानवाक पड़ब आज ओडिशा रे नगड़ाटा गोटे जगह को सूचौ ना से गोटे प्रतीक हो गला संपूर्ण ओडिशा नगड़ा रे परिणत हो गला आमको ये बुझाक पड़ब आम गोटे इमरजेन्सी सिचुएशन रे गति करूचे आम पाखे से या प्रति सचेतनता एवं आम पाखे गोटे सेन्स ऑफ अर्जेंसी रखा दरकार कि आमको यहाँ आज आम जी एक्शन न नेबा शताब्दी ओडिया गोटे सोढ़िया निर्बुधिया होकर बाहर यहाँ गोटे भारी बहुत जटिल समस्या समस्त कथा देखो राज्य सरकार जो सब स्टेप नेले शिशु एवं मातृ मानकर स्वास्थ्य को नजर रखी से मानकर स्वास्थ्य रे परिवर्तन आनिबा से आपण मिलट मिशन कथा देखंतु किंबा छुट्टी दिन मानकर पिला मानक पुष्टिकर खाद्य जगाइबा कथा मध्ये सरकार कहिले किंतु ता सत्य मध्ये एभली चित्र सामना को आसुछि निश्चित भाव आमर सरकार तरफ अनेक प्रकार योजना करा जाउछि ता सत्वे भी जदि आम नगड़ा आहुरी बहुत अधिक मात्र सबु जगार जी से समान परिस्थिति जदि देखा तार यह निष्कर्ष बाहर कि आमर इम्प्लीमेंटेशन रे कौनसी ना कौनसी जगार किसी गैप रही जा मो मतरे आमर ये आमको फोकस करवा दरकार आम अप्रोच सी प्रथम सी है कन्वर्जन आमर जो आशा अंगनवाड़ी एवं एएनएम ये तीन जनकर जदि समेकित कन्वर्जेन्स जी से कम न करे से निजे निजर काम खाली गोटे फाइलोज रे यही जगार आम पाखे यही समस्या समाधान होगा भाई जना पड़ी द्वितीय कथा हूँ कम्युनिकेशन ये आमर सचेतनता जोटा दिलीप भाई किसी समय पूर्व कहते सचेतनता उपरे आहुरी प्रयास देवा पड़ब किटा केवल गोटे ग्रामीण समस्या नुह यहाँ सहरांचल से भाव में उत्कट हो सारा ये समस्या तेणु ये कम्युनिकेशन टाक आहुरी व्यापक करने को पड़ब प्रति घरे प्रति डाइनिंग रूम रे प्रति चाह दुकान रे या उपरे चर्चा हवा आवश्यक कि आमर शताब्दी ओडिशा आज बहुत मात्रा रे गोटे भयानक परिस्थिति रे अछि आउ तृतीय एवं अंतिम कथा टी हला कि कम्युनिटी कम्युनिटी अर्थ आमर जो जगार एटी केवल सरकार उपर आम दायित्वटा छाड़देले हबनी पूरा समाज उपर यार दायित्व अच्छे आमर माननीय शिक्षा मंत्री श्रीयुक्त धर्मेन्द्र प्रधान गोटे बहुत भल आह्वान मुझे दिन तले पढ़ी कि आमर आगरू जो पारंपरिक प्रथा थिला कि जड़े गर्भवती जी महिला होती तेणु ताको गोटे साद देवार गोटे प्रथा थिला कि गाँ गहली साहि समस्या आणी पुष्टिकर खाद्य जोगाइ दौली तेणु से जगार जहाँ घरे नथाय सेतिकी संबल ता पाखरे मध्यम गोटे पुष्टिकर खाद्यर संभावनाटा से सरकार को अनेक बस नाई पड़सा लोक गाँव पड़ार लोक ही आने की दौले तो आज बोध हुए से जो सामाजिक समरसता से कौन सी जगह गुरुतर सह नेबार आवश्यकता रही आमे मानव हिसाब रे मध्य समाज रे आमर समाज पे आमर किछि गुरुदायित्व रही से दायित्व को मध्य उज्जीवित करिवार आवश्यकता रही फिर भी परवर्ती समय आपण पाखकु दिलीप सारंग पाखकु आसिबा पई चाहिबी सर कथा होउछि देखंतो वर्तमान जातीय खाद्य सुरक्षा योजना रे जहां भी सब पुष्टिकर खाद्य जोगाई दिया जाउछि से अंगनवाड़ी कथा कुहंतु किंबा मां मानको पई स्पेसिफिक जेतेबेले गर्भावस्था रे मध्य तांको किछि पुष्टिकर खाद्य दिया
ଯାଉଛି। କଥା ହଉଛି ଇଏ ସବୁ ସଫିସିଏଣ୍ଟ କି? ଯଦି ଭାତ ଡାଲି ଜଣେ ଖାଉଛି ତାହେଲେ ପ୍ରକୃତରେ ତା ପାଖରେ ସମ୍ପୂର୍ଣ୍ଣ ଭାବରେ ନ୍ୟୁଟ୍ରିସନ ପହଞ୍ଚୁଛି? ଦେଖନ୍ତୁ ରତ୍ନଙ୍କର ଭାଇ କିଛି ସମୟ ତଳେ କହିଲେ ଯେଉଁ ସାଧ ଖାଇବା ପରମ୍ପରା କଥା, ଇଏ ଓଡ଼ିଶାର ଅନନ୍ୟ ବିଭବ ପରମ୍ପରା ଥିଲା। ସେମିତି ଆପଣଙ୍କ ଖାଦ୍ୟରେ ମଧ୍ୟ ଗୋଟେ ଆଦିବାସୀ ଅଞ୍ଚଳରେ ଆପଣଙ୍କର କ୍ଷୁଦ୍ର ପେନ୍ଥା ଜାତୀୟ ଶସ୍ୟ ମଧ୍ୟ ଲୋକ ଖାଉଥିଲେ ଅମଳ କରିକି, ତାକୁ ମିଲେଟ୍ ବୋଲିକି ଆମେ ପରବର୍ତ୍ତୀ ସମୟରେ କହୁଛେ। ସେଥିରେ ଆପଣଙ୍କର ଡଙ୍ଗରିଆ କନ୍ଧମାନେ ପାହାଡ଼ର ଭେଲି ଉପରେ ଆପଣଙ୍କର ଏକକାଳୀନ ପ୍ରାୟ 27-28 ପ୍ରକାରର ଶସ୍ୟକୁ ଅମଳ କରୁଥିଲେ ଏବଂ ତାକୁ ଆହରଣ କରୁଥିଲେ, ତାକୁ ଗ୍ରହଣ କରୁଥିଲେ। ଏବେ ସେ ପରମ୍ପରା ବିଲୁପ୍ତ ନିଶ୍ଚିହ୍ନ। ଏବେ ସରକାର ଖାଦ୍ୟ କହିଲେ କେବଳ ଟଙ୍କିକିଆ ଚାଉଳକୁ ବୁଝାଉଛନ୍ତି ବହୁତ ପରିମାଣର ଲୋକ, ଯାହାଫଳରେ ଆପଣଙ୍କର ଏବେ ଆଉ ଗୋଟେ ରିପୋର୍ଟ ବି ସାମ୍ନାକୁ ଆସିଛି, ଆପଣଙ୍କର ଭିଟାମିନ୍ ଡି ଡେଫିସିଏନ୍ସିରେ ମାନେ ଆମେ ଓଡ଼ିଶା ବୋଧେ ବହୁତ ଆଗରେ। ସେଇଠି ଆପଣଙ୍କର ଦେଖିବେ ଯେ ଲୋକମାନଙ୍କ ପାଖରେ ଯେଉଁ ସନ୍ତୁଳିତ ଖାଦ୍ୟ ବୋଲି କୁହାଯାଉଛି, ସନ୍ତୁଳିତ ଖାଦ୍ୟ କିଛି ନାହିଁ। ଭାତ ସହିତ ଲୁଣ ଖାଇଲେ, ଭାତ ସହିତ ଶାଗ ଖାଇଲେ ଯେ ଜଣେ ସବୁ ପ୍ରକାର ତା'ର ଆବଶ୍ୟକତା ପୂରଣ ହୋଇଗଲା ସେ କଥା ନୁହଁ। ଆପଣଙ୍କର ଯେତିକି ପରିମାଣର ଜଣେ ଡାଲି ଖାଇବା କଥା ସେ ନାହିଁ। ଆପଣଙ୍କର କୋରାପୁଟର ପାହାଡ଼ ଉପରେ ଅତୀତରେ କାନ୍ଦୁଲଠୁ ଆରମ୍ଭ କରିକି ଅନେକ ପ୍ରକାର ମୁଗ ହେଉଥିଲା, ତାପରେ କୋଳଥ ହେଉଥିଲା, ଅନେକ ପ୍ରକାର ତଳ ଅଛି। ଆମକୁ ପ୍ରୋଗ୍ରାମ ସାରିବା ପାଇଁ ପଡ଼ିବ, କିନ୍ତୁ ୟା ଭିତରେ କଥା ହେଉଛି ସମସ୍ତେ ଏଥିରେ ସଚେତନ ହେବାର ଆବଶ୍ୟକତା ରହିଛି, ଆଉ ୟା ଭିତରେ ସରକାରଙ୍କର ଗୁରୁ ଦାୟିତ୍ୱ ରହିଛି। ସରକାର ଯେଉଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି ସେ କାର୍ଯ୍ୟକ୍ରମ ଗୁଡ଼ିକ ବାସ୍ତବିକ ଭାବରେ ଲୋକଙ୍କ ପାଖରେ ପହଞ୍ଚୁନି, ଲୋକମାନେ ସେଥିରୁ ଉପକୃତ ହେଉନାହାନ୍ତି। ଏଥିରୁ ପୁରା ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଜି ଯେଉଁ ସରକାର ପ୍ରତିଶ୍ରୁତି ଦିଅନ୍ତି, ଯେଉଁ ଡିଣ୍ଡିମ ପିଟନ୍ତି ମାତୃ ଏବଂ ଶିଶୁଙ୍କୁ ନେଇ ଯେତେ ସେମାନେ ଚିନ୍ତିତ, କିନ୍ତୁ ତାର ବାସ୍ତବତା କ'ଣ ଏ ରିପୋର୍ଟ ହିଁ ପ୍ରକାଶ କରିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲୀପ ସୁବୁଦ୍ଧି ଯୋଡ଼ି ହୋଇଥିଲେ, ବିଶେଷଜ୍ଞ ରତ୍ନାକର ପାଣିଗ୍ରାହୀ ମଧ୍ୟ ଆମ ସହିତ ଯୋଡ଼ିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ମାଷ୍ଟର ସରିନମ କେନ୍ଦୁଝରରୁ ଆମ ପ୍ରତିନିଧି ଯୋଡ଼ିଥିଲେ ଏବଂ ଏହା ସହିତ ମାଲକାନଗିରିରୁ ବିକ୍ରମ ଏବଂ ସୁକିନ୍ଦାରୁ ସନ୍ତୋଷ ଆମ ପ୍ରତିନିଧି ଯୋଡ଼ିଥିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।